ଦେଖନ୍ତୁ ଆଜି କିନ୍ତୁ 2 ମାସ ପାଖାପାଖି ହେଇଗଲା, ଆମେ ସବୁ ସ୍ତ୍ରୀ ଲେଖିକି ଦେଇଛୁ, ଆଉ ପାରଳାଖେମୁଣ୍ଡି ଯାଇଥିଲୁ, ଆମ ଅୟାର କିଛି ଜନସାଧାରଣ ଏବଂ ମୁଁ ଆମେ ସେଠି ପାରଳାଖେମୁଣ୍ଡି ଏମଏଲଏଙ୍କୁ ଦେଖା କରିକି କହିକି ଆସିଥିଲୁ। ତାପରେ ଆମେ ଏଠି ଯୋଉ 31 ତାରିଖ ଦିନ ଯାଇକି କାମ କରିଲୁ, ଲୋକ ଏବଂ ମୁଁ ମାନ୍ୟ ବିରୋଧୀ ଦଳ ନେତା ଏବଂ ବିଶେଷ କରି ପାରଳାଖେମୁଣ୍ଡି ଏମଏଲଏଙ୍କୁ କହିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ବିଧାନସଭାରେ ଆପଣଙ୍କ ପୁଅ କଥା ପଡିବ, ତେଣୁ ବିଧାନସଭାରେ ପଡିଥିବାକୁ ଆମ ମୋ ତରଫରୁ ଏବଂ ଖଇରାଞ୍ଚଳ ତରଫରୁ ମୁଁ ମାନ୍ୟବର ପାରଳାଖେମୁଣ୍ଡି ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ମଧ୍ୟ ଆମର ଏଠି ଯିଏ ଆମ ଖଇରାଶିମୂଳିଆର ଯିଏ ଏମଏଲ, ସିଏ ଆମକୁ ମୋ ପୁଅ ଯୋଉ 13 ତାରିଖ ମଲା ସେଇଦିନ ଏମଏଲଏ ଖଇରାରେ ଥିଲେ, ଆମକୁ କହିଲେ ଯେ ସେ ଆସିବ ବୋଲି। ଆମେ ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ଏମଏଲଏ ଆସିଲେ ନାହିଁ। ତାପରେ 28 ଦିନ ପରେ ଆସିଲେ, ଆସିକି କହିଲେ ଆଉ ଯେ ମୁଁ ନବୀନ ବାବୁଙ୍କ କାନରେ କଥା ପଡି ନାହିଁ, ମୁଁ ଆପଣ ନବୀନ ବାବୁଙ୍କ ଉପରେ ଭରସା ରଖନ୍ତୁ, ସେ ଆପଣଙ୍କୁ ନିଶ୍ଚୟ ନ୍ୟାୟ ଦେବେ। ଆଉ କିଏ କଥା ଆପଣଙ୍କୁ କହିଛି ଯେ ନବୀନ ବାବୁଙ୍କ କାନରେ ବର୍ତ୍ତମାନ ସୁଦ୍ଧା ଏ ଖବର ପଡ଼ି ନାହିଁ, ଏ କଥା ଆପଣଙ୍କୁ କିଏ କହୁଛନ୍ତି? ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଏ ବାବଦରେ ଅବଗତ ହେଇନାହାନ୍ତି? ଯେତେବେଳେ ଅବଗତ ହେବେ ସେତେବେଳେ କାର୍ଯ୍ୟାନୁଷ୍ଠାନ ହେବ। ନାଇଁ ନାଇଁ, ଆଜିକି ମାନେ ମୋ ପୁଅ ଯିବାର 28 ଦିନ ପରେ ଆମର ଖଇରାଶିମୂଳିଆର ଯିଏ ବିଧାୟକ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପ୍ରାଣୀଙ୍କ ନାଇଁ ଆମ ଘରକୁ ଆସିଥିଲେ, ଆଜ୍ଞା, ଆମକୁ ଆସିକି ଆଶ୍ୱାସନା ଦେଲେ ଯେ ଆଉ ନବୀନ ବାବୁଙ୍କ କାନରେ କଥା ପଡି ନାହିଁ, ଆପଣ ବିଶ୍ୱାସ ରଖନ୍ତୁ, ନବୀନ ବାବୁ ଆମକୁ ଆପଣଙ୍କୁ ନ୍ୟାୟ ଦେବ। କିନ୍ତୁ 2 ମାସ ହେଇଗଲା, ଇଏ ଯୋଉ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସେ ମାଟି ପାଇଁ କାମ କରୁନାହାନ୍ତି, ପାର୍ଟି ପାଇଁ କାମ କରୁଛନ୍ତି।